हेलो ପିଲାମାନେ ଆପଣ ମାନଙ୍କୁ ମୋ YouTube ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ ଜେକେ ସିକ୍ରେସନ କେକେକେ କୁ ପୁଣି ଥରେ ସ୍ୱାଗତ। ଦେଖ ବର୍ତ୍ତମାନ ଆଜି ଆମେ ଦେଖିବା ଶିକ୍ଷଣ ଆମର ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଚାଲିଛି ସପ୍ତମ ଶ୍ରେଣୀର ଆମେ କାର୍ଯ୍ୟଫର୍ଦ୍ଦ ଓଡ଼ିଆର କାର୍ଯ୍ୟଫର୍ଦ୍ଦ 15ଟିକୁ ଦେଖିବା। ତା ବିଷୟରେ ଦେଇଛି ଆମର ବିଷୟ ଦେଇଛି ତର୍ଟିନୀର ଖେଦ। ବିଷୟ ଦେଇଛି କ'ଣ ତର୍ଟିନୀର ଖେଦ। ଆକୁ ଲେଖକ ହେଉଛନ୍ତି ଆର ଡକ୍ଟର ମହେଶ୍ୱର ମହାନ୍ତି, ଡକ୍ଟର ମହେଶ୍ୱର ମହାନ୍ତି। ତ ଶିକ୍ଷଣ କାର୍ଯ୍ୟ ଏକରେ ଆମକୁ ଗୋଟେ କବିତା ଦେଇଛି, ସେ କବିତାଟିକୁ ପ୍ରଥମେ ପଢ଼ିବା ଆଉ ତାର ଅନ୍ତର୍ଗତ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ତଳେ ଆମେ କରିବା, ଠିକ୍ ଅଛି। ବର୍ତ୍ତମାନ ଫାଷ୍ଟ ଆମେ ପଢ଼ିଦେବା କବିତାଟି କ'ଣ ଦେଇଛି, ତାପରେ ଆଗକୁ ଯିବା, ହେଲା। ତ ବର୍ତ୍ତମାନ ଦେଖିବା କବିତାଟି, ଦେଖ। ଆସିଲାରେ ଆସିଲା ବରଷା ଯେ ଆସିଲା, କଳା କଳା ବାଦଲ ଆକାଶରେ ଭାସିଲା, ସାତରଙ୍ଗୀ ଇନ୍ଦ୍ରଧନୁ ଆକାଶରେ ଉଠିଲା, କେତେ କେତେ ନୂଆ ଛବି ବରଷା ଯେ ଆଙ୍କିଲା, ଶୀତଳ ଯେ କରି ଧରା ବରଷା ଯେ ଆସିଲା, ବରଷାକୁ ଦେଖି ଦେଖ ମୟୂର ଯେ ନାଚିଲା, ମୟୂରର ନାଚ ସାଥେ ଜନମନ ମୋହିଲା, ଶୀତଳ ଯେ କରି ଧରା ବରଷା ଯେ ଆସିଲା, ଆନନ୍ଦର ଜୁଆର ଯେ ଆମ ମନେ ଉଠିଲା, ବରଷାର ସାଥେ ସାଥେ ବିଲମାଳ ହସିଲା, କଅଁଳିଆ ଲତାପତ୍ରେ ଧରଣୀ ଯେ ପୁରିଲା, ଆସିଲାରେ ଆସିଲା ବରଷା ଯେ ଆସିଲା। ଏମିତି ଆମକୁ ଦେଇଥିଲା। ବର୍ତ୍ତମାନ ଆମେ କ'ଣ କଲେ, ଆମେ ଅନୁଚ୍ଛେଦଟିକୁ, ସରି, ଆମର କବିତାର ଯେଉଁ ଗୋଟେ ଅନୁଚ୍ଛେଦ ଦେଇଥିଲା ସେ ଅନୁଚ୍ଛେଦଟିକୁ ପଢ଼ିଲେ। ବର୍ତ୍ତମାନ ଦେଖିବା କବିତା ଶିକ୍ଷଣ କାର୍ଯ୍ୟ 2ରେ ଆମେ କବିତାକୁ ପଢ଼ିକି ଯେଉଁ ତାର ଭିତରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ କରିବା, ଚାଲ। ତ ଦେଖ ଶିକ୍ଷଣ କାର୍ଯ୍ୟ 2ରେ ଆମକୁ ଦେଇଛି କବିତାକୁ ପଢ଼ିକି ଆସ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତିଆରି କରିବା। କଳା କଳା ବାଦଲ ଆକାଶରେ କେତେବେଳେ ଦେଖାଯାଏ, ତମେ ଉତ୍ତରରେ ଲେଖିବ ହେଲା, କଳା କଳା ବାଦଳ ହେଲା, ଯେତେବେଳେ ବର୍ଷା ଆସେ ସେତେବେଳେ କଳା କଳା ଆକାଶରେ କଳା କଳା ବାଦଲ ଦେଖାଯାଏ, ହେଲା। ଯେତେବେଳେ ବର୍ଷା ଆସେ ସେତେବେଳେ ଆକାଶରେ କଳା କଳା ବାଦଲ ଦେଖାଯାଏ, ଏମିତି ଲେଖିଦେବ। ତାପରେ ଦେଖ ଏଇଟା ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ, ଇନ୍ଦ୍ରଧନୁରେ କେତେଟା ରଙ୍ଗ, 7ଟି ରଙ୍ଗ ଥାଏ, ଇନ୍ଦ୍ରଧନୁରେ କେତେଟା ରଙ୍ଗ ଥାଏ, 7ଟି ରଙ୍ଗ ଥାଏ। ତାପରେ ବର୍ଷାକୁ ଦେଖି କିଏ ନାଚିଲା, ବର୍ଷାକୁ ଦେଖି ମୟୂର ନାଚିଲା ଲେଖିବ, ହେଲା। ବର୍ଷା ସାଥିରେ କିଏ ହସିଲା, ବର୍ଷା ସାଥିରେ ଆମର କିଏ ହସିଲା, ବିଲମାଳ ହସିଲା ବୋଲି ଲେଖିବ, ହେଲା। ଏତିକି ଲେଖିଦେବା, ଚାଲ ବର୍ତ୍ତମାନ ଲେଖିଦେବା। ତ ବର୍ତ୍ତମାନ ଆମେ କ'ଣ ଲେଖିଦେଲେ, ଲେଖିଦେଲେ କଳା କଳା ବାଦଲ ଆକାଶରେ କେତେବେଳେ ଦେଖାଯାଏ, ଯେତେବେଳେ ବର୍ଷା ଆସେ ସେତେବେଳେ କଳା କଳା ବାଦଲ ଆକାଶରେ ଦେଖାଯାଏ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି, ଇନ୍ଦ୍ରଧନୁରେ 7ଟି ରଙ୍ଗ ଅଛି ବା ଥାଏ, ବର୍ଷାକୁ ଦେଖି କିଏ ନାଚିଲା, ବର୍ଷାକୁ ଦେଖି ମୟୂର ନାଚିଲା, ବର୍ଷା ସାଥିରେ କିଏ ହସିଲା, ବର୍ଷା ସାଥିରେ ବିଲମାଳ ହସିଲା, ଲେଖିଦେଲ। ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଦେଖ ଶିକ୍ଷଣ କାର୍ଯ୍ୟ 3ରେ ଆମକୁ ଦେଲା ବର୍ଷା ଆମ ପାଇଁ କେତେ ଆବଶ୍ୟକ, ଦୁଇ ଧାଡ଼ିରେ ଲେଖିବା ବର୍ଷା ଆମ ପାଇଁ କେତେ ଆବଶ୍ୟକ, ବର୍ଷା ନଥିଲେ ଆମର କ'ଣ ହେବନି, ହେଲା, ଲେଖିବ। ବର୍ଷା ନଥିଲେ ଫସଲ ଗୁଡ଼ିକ ବଢ଼ିପାରିବ ନାହିଁ, ହେଲା। ବର୍ଷା ନଥିଲେ ଆମକୁ କ'ଣ ଲାଗିବ, ଆମର ସବୁଜ ପନିପରିବା ଗୁଡ଼ିକ ସବୁ ନଷ୍ଟ ହୋଇଯିବ, ଏମିତି ସବୁ ଆମେ ଲେଖିବା, ଲେଖିବା କି ନାହିଁ, ଚାଲ ଆମେ ଲେଖିଦେବା ଦୁଇ ଧାଡ଼ି। ତ ଦେଖ ଆମେ ଶିକ୍ଷଣ କାର୍ଯ୍ୟ 3କୁ ଲେଖିଦେବା ଏମିତି, ବର୍ଷା ଆମ ପାଇଁ କେତେ ଆବଶ୍ୟକ, ଦୁଇ ଧାଡ଼ିରେ ଲେଖିବାକୁ ହୋଇଥିଲା, ତ ଆମେ ଲେଖିପାରିବା। ବର୍ଷା ଆସିଲେ ବିଲମାଳ ହସିଥାଏ, କଅଁଳିଆ ଲତାପତ୍ରରେ ପୃଥିବୀ ସବୁଜିମା ଦେଖାଯାଏ, ପୃଥିବୀ ପୃଷ୍ଠ ଶୀତଳରେ ମଧ୍ୟ ଭରିଯାଏ। ତାପରେ ବର୍ତ୍ତମାନ ଯିବା ଆମେ ଶିକ୍ଷଣ କାର୍ଯ୍ୟ 4କୁ। ଦେଖ ଶିକ୍ଷଣ କାର୍ଯ୍ୟ 4ରେ ଆମକୁ ଦେଇଛି କ'ଣ ଦେଇଛି, ଦେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଭିନ୍ନ ଅର୍ଥବୋଧକ ଶବ୍ଦଟିକୁ ମନ୍ଦାର ଫୁଲ ପାଖୁଡ଼ାରେ ଲେଖିବା, ହେଲା। ତ ଦେଖ ତଟିନୀ ନଦୀ ନଈ ସମୁଦ୍ର, ହେଲା। ଦେଖ ତଟିନୀ ନଦୀ ନଈ ସମୁଦ୍ର କିନ୍ତୁ ଅଲଗା ହେବ, ସମୁଦ୍ରଟାକୁ ଆମେ ଲେଖିଦେବା ଏଠି ସମୁଦ୍ର ବୋଲିକି। ତାପରେ ବିହଙ୍ଗ ବିହଙ୍ଗ ପକ୍ଷୀ ବିହଙ୍ଗ ନଭ, ନଭ ବୋଲେ ଆକାଶର, ଏଇଟା ବିହଙ୍ଗ ପକ୍ଷୀ ବିହଙ୍ଗ ଏଇଟା ହେଲା ପକ୍ଷୀର, ହେଲା କି ନାହିଁ, ତ ନଭଟାକୁ ଆମେ ଏଠି ଲେଖିଦେବା। ତାପରେ ଏଇଟା ଏଇଟା ବୁଝିପାରିଲ ନା, ତଟିନୀ ନଦୀ ନଈ ଏଇଟା ହେଲା ନଦୀର ପ୍ରତିଶବ୍ଦ ଯାହା, ହେଲା, ସମୁଦ୍ରଟା ଅଲଗା, ଏଠି ଲେଖିଦେବ। ବିହଙ୍ଗ ପକ୍ଷୀ ବିହଙ୍ଗ ନଭ, ନଭ ବୋଲେ ଆକାଶ, ଆଉ ବିହଙ୍ଗ ପକ୍ଷୀ ଆଉ ବିହଙ୍ଗମ ଏଇଟା ହେଲା ସବୁ କେଉଁଠିର, ଆମର ପକ୍ଷୀର, ତ ଆମେ ଅଲଗାଟାକୁ ଲେଖିବା, ନଭ ଲେଖିଦେବା ଏଠି। ତାପରେ ଆକାଶ ଅମ୍ବର ବାଦଲ ଗଗନ, ଦେଖ ଆକାଶ ଅମ୍ବର, ଆକାଶ ଅମ୍ବର ହେଲା ଗଗନ, ଏଇଟା ସବୁ ଗୋଟେ ପ୍ରକାର, ହେଲା କି ନାହିଁ, ଆକାଶର ଏଇଟା ପ୍ରତିଶବ୍ଦ ଯାହା, ହେଲା, ବାଦଲ ବୋଲେ ମେଘର ଏଇଟା ଅଲଗାଟା, ଏଇଟାକୁ ଏଠି ଲେଖିଦେବା, ବୁଝିଗଲା, ଚାଲ ବର୍ତ୍ତମାନ ଆମେ ଲେଖିଦେବା। ତ ବର୍ତ୍ତମାନ ଆମେ କ'ଣ କଲେ, ଅଲଗାଟିକୁ ଲେଖିଦେଲେ, ଦେଖିଲ ତଟିନୀ ନଦୀ ନଈରୁ ସମୁଦ୍ର ଅଲଗା ଥିଲା, ସମୁଦ୍ରକୁ ଲେଖିଦେଲେ।
ତାପରେ ବିହଙ୍ଗ ପକ୍ଷୀ ବିହଙ୍ଗ ନଭରୁ ନଭ ଅଲଗା ଥିଲା ଲେଖିଦେଲେ, ଆକାଶ ଅମ୍ବର ବାଦଲ ଗଗନ ଏ ଭିତରୁ କେଉଁଟା ଅଲଗା ଥିଲା, ବାଦଲ ଅଲଗା ଥିଲା, ବାଦଲକୁ ଲେଖିଦେଲେ, ବୁଝିଲା। ତ ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 4 ମଧ୍ୟ ସରିଗଲା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛୁ ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିନି। ହଁ, ଆଉ ପୁରୁଣା କାର୍ଯ୍ୟଫଳ ଗୁଡ଼ିକୁ ତୁମେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବ। ହେଲା, ରହୁଛି, ଜୟ ଜଗନ୍ନାଥ।